Hello guys, Jai Jagannath. Welcome to our first mini blog by Saraswati Senapati. And if you like this video, then please like, share and subscribe. ମିଠା କାମ ହଉଛି ତମର? ହାଲୋ କହିଦେ। ତମର ମିଠା କାମ ହଉଛି? ଏଠି ଜଗା ମାମୁଁ ମିଠା କାମ କରୁଛନ୍ତି। ଆମର ରସଗୋଲା ହଉଛି। ଏଠି ଆମ ଜଗା ଭାଇ ମିଠା କାମ କରୁଛନ୍ତି। ହାଲୋ ଗାଇସ୍ ତୁ କହୁନୁ? ହାଲୋ ଗାଇସ୍। ଆମର ଏଠି ପୋଟଳ ଆଳୁ କଷା ସବୁ ହଉଛି। ଥଣ୍ଡା ପାଗ ଯେମିତି ପବନ ଜୋରସୋର ହଉଛି ଆଜି। ସେଇଥିରେ ବି ଆମର ଆଜି ମିଠା କାମ ହଉଛି। ରୋଷେଇ ହଉଛି, ମିଠା ହଉଛି, ଚୁଲିରେ ରୋଷେଇ ହଉଛି। ଏଇଟା ଆଲୋକ ପିଜୁଳି ଗଛ ଯାଉଛି ପାରିବାକୁ ଆଲୋକ। ସେ ଟିଣ ଉପରେ ଚଢିଯା ଆଣିବ ଟିଣ ଉପରେ। ପକେଟରେ ପୁରେଇ ଦିଅ ପିଜୁଳିକି। ଏବେ ରୋଷେଇ ସଇଲା। ଏବେ କ୍ଷୀର ଆଉଟା ହଉଛି ଆମର ଚୁଲିରେ। ଦେଖନ୍ତୁ। କ୍ଷୀର ଫୁଟା ଲାଷ୍ଟ ରୋଷେଇ ସରିଗଲା। ଖାଇବା ପିଇବା ହବ ଆଉ। ଜୟ ଜଗନ୍ନାଥ।